ପିଲାମାନେ ଆଜି ଆମେ ଯୋଗ ବା ମିଶାଣ କିପରି କରାଯାଏ ଶିଖିବା। ତୁମେମାନେ ଧ୍ୟାନ ସହକାରେ ଭିଡ଼ିଓଟିକୁ ଦେଖିବ, ସହଜରେ ଯୋଗ ଶିଖିଯିବ ଖୁବ କମ୍ ସମୟ ଭିତରେ। ଯୋଗ କରିବା ଅର୍ଥ ଯୁକ୍ତ କରିବା, ମିଶାଇବା ବା ବଢ଼ାଇବା। ଆଜି ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଯୋଗ କରିବା ଶିଖିବା। ସଂଖ୍ୟାମାନଙ୍କୁ ନେଇ ଯୋଗ କରିବା ସମୟରେ ଯେଉଁ ଚିହ୍ନଟି ବ୍ୟବହାର ହୁଏ ତାହାକୁ ଯୁକ୍ତ ଚିହ୍ନ କୁହାଯାଏ। ମନେକର ତୁମ ପାଖରେ ଥିଲା ଏକଟି ସେଓ, ତୁମ ବାପା ତୁମକୁ ଆଉ ଦୁଇଟି ସେଓ ଦେଲେ, ତେବେ କହିଲ ତୁମ ପାଖରେ ମୋଟ କେତୋଟି ସେଓ ହେଲା? ଏକଟି ସେଓ ଥିଲା, ଦୁଇଟି ସେଓ ଦେଲେ, ମୋଟ ସେଓ ହେଲା ତିନୋଟି। ଅର୍ଥାତ୍ ଏକଟି ସେଓ ଯୁକ୍ତ ଦୁଇଟି ସେଓ ସମାନ ତିନୋଟି ସେଓ। ଅର୍ଥାତ୍ ଏକ ଯୁକ୍ତ ଦୁଇ ସମାନ ତିନି। ଏଠାରେ ତୁମର ସେଓର ପରିମାଣ ବଢ଼ିଲା ନା କମିଲା କହିଲ? ସେଓର ପରିମାଣ ବଢ଼ିଲା। ବଢ଼ିବା ଅର୍ଥ ମିଶାଇବା ବା ଯୁକ୍ତ କରିବା। ଆମେ ଲେଖିପାରିବା ଏକଟି ସେଓ ଯୁକ୍ତ ଏକଟି ସେଓ ସମାନ ଦୁଇଟି ସେଓ, ଅର୍ଥାତ୍ ଏକ ଯୁକ୍ତ ଏକ ସମାନ ଦୁଇ। ସେହିପରି ଏକଟି ଫୁଲ ଯୁକ୍ତ ଦୁଇଟି ଫୁଲ ସମାନ ତିନୋଟି ଫୁଲ, ଅର୍ଥାତ୍ ଏକ ଯୁକ୍ତ ଦୁଇ ସମାନ ତିନି। ଆମେ ଜାଣିଲେ ଏକ ଯୁକ୍ତ ଦୁଇ ସମାନ ତିନି। ଏକ ଯୁକ୍ତ ଦୁଇକୁ ଆମେ ଉପରେ ଏକ ଯୁକ୍ତ ତଳେ ଦୁଇ ସମାନ ତିନି ମଧ୍ୟ ଲେଖିପାରିବା। ସେହିପରି ତିନୋଟି ଫୁଲ ଯୁକ୍ତ ଦୁଇଟି ଫୁଲ ସମାନ ପାଞ୍ଚଟି ଫୁଲ, ଉପରେ ତିନି ଯୁକ୍ତ ତଳେ ଦୁଇ ସମାନ ପାଞ୍ଚ, ଏପରି ମଧ୍ୟ ଲେଖିପାରିବା। ଆମେ ବର୍ତ୍ତମାନ ଚାରି ଯୁକ୍ତ ତିନିର ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ ଚାରି ପାଇଁ ଚାରୋଟି ଗାର ଟାଣିବା, ତାପରେ ତିନି ପାଇଁ ତିନୋଟି ଗାର ଟାଣିବା, ତାପରେ ମୋଟ କେତୋଟି ଗାର ହେଲା ଗଣିବା। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ, ମୋଟ ଗାର ହେଲା ସାତଟି। ଅର୍ଥାତ୍ ଚାରି ଯୁକ୍ତ ତିନି ପାଇଁ ତଳେ କେତେ ଲେଖିବା? ସାତ ଲେଖିବା। ଆମେ ଚାରି ଯୁକ୍ତ ତିନିକୁ ଏପରି ମଧ୍ୟ ଲେଖିପାରିବା, ଚାରି ଯୁକ୍ତ ତିନି ସମାନ ସାତ, ତିନି ଯୁକ୍ତ ଦୁଇ ସମାନ କେତେ ହେବ? ତିନି ପାଇଁ ତିନୋଟି ଗାର ଟାଣିଲେ, ଦୁଇ ପାଇଁ ଦୁଇଟି ଗାର ଟାଣିଲେ, ମୋଟ ଗାର ସଂଖ୍ୟା ହେଲା ପାଞ୍ଚ, ତିନି ଯୁକ୍ତ ଦୁଇ ସମାନ ପାଞ୍ଚ। ପିଲାମାନେ ଏଗୁଡ଼ିକ ତୁମ ପାଇଁ, ତୁମେ ଏଗୁଡ଼ିକ ଖାତାରେ ହିସାବ କରି ଲେଖିବ।